ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣ ଦେଖିପାରୁଛନ୍ତି କ'ଣ ଲେଖା ହେଇଛି, ସପ୍ତମ ଭାବକୁ ନେଇ କିଛି ତଥ୍ୟ। ହଁ ଦର୍ଶକ ବନ୍ଧୁ, ଗତ କିଛି ଏପିସୋଡରେ ଆପଣଙ୍କ ସମ୍ମୁଖରେ ମୁଁ ଦାମ୍ପତ୍ୟ ବିଚ୍ଛେଦ କାହିଁକି ହେଉଛି, ପରିଶାନି କାହିଁକି ଆସୁଛି କି ଡିଭୋର୍ସ କାହିଁକି ହେଉଛି, ଏସବୁ ଜିନିଷ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିଛି ଆଉ ତାର ତଥ୍ୟ ମଧ୍ୟ ବି, ଆପଣଙ୍କ ଉପାୟ ମଧ୍ୟ ବି ଆପଣଙ୍କ ସମ୍ମୁଖରେ ରଖିଥିଲି। କିନ୍ତୁ ଆଜି ଯାହା ରଖିବି, ଏଇଟା କହୁଛି କ'ଣ ଟିକେ ଅଲଗା, ଏଠି କିଛି ଅଲଗା ସୂତ୍ର ଅଛି। ହଁ ଦର୍ଶକ ବନ୍ଧୁ, ଏଥିରେ କ'ଣ ହେଉଛି ନା, ସପ୍ତମ ଭାବ ବୋଲି କହିଲେ ଆମେ କ'ଣ ବୁଝୁଛେ ନା, ଇଏ ଯଦି ଆପଣଙ୍କର ଆସିଲା କ'ଣ ଲଗ୍ନ କୁଣ୍ଡଳୀ, ଇଏ ହେଉଛି ଆପଣଙ୍କର କ'ଣ ନା ସପ୍ତମ ଭାବ। ତ କୁଣ୍ଡଳୀର ସପ୍ତମ ଭାବ ହେଉଛି ଏଇଟା ସମସ୍ତଙ୍କ ପାଇଁ। ଏଇ ସପ୍ତମ ଭାବରେ ଆମେ କ'ଣ ବିଚାର କରୁଛୁ? ଏଇ ସପ୍ତମ ଭାବରେ ଆମେ କ'ଣ ବିଚାର କରୁଛୁ ନା, ଦାମ୍ପତ୍ୟ କ୍ଷେତ୍ର ବିଚାର କରୁଛୁ। ଆଉ କ'ଣ ବିଚାର କରୁଛୁ ନା, ବିଜନେସ୍ ବିଚାର କରୁଛୁ। କ'ଣ ନା, ବିଜନେସ୍ ମଧ୍ୟ ବି ଏଠୁ ଆମେ କ'ଣ ବିଚାର କରୁଛୁ। ଆଉ ଏଇ ଯେଉଁ ସପ୍ତମ ଭାବର କାରକ ଗ୍ରହ କିଏ, ଏତିକି ଜିନିଷ ଜାଣନ୍ତୁ ଆଗରେ ଯେ କାରକ ଗ୍ରହ ହେଉଛି କିଏ ନା ବିବାହର କାରକ ହେଉଛି କିଏ ନା ଗୁରୁ। ଆଉ କିଏ ହେଉଛି ନା, ଆଉ ଆପଣଙ୍କର ବିବାହର କାରକ ସିନା ଗୁରୁ, କିନ୍ତୁ ଦାମ୍ପତ୍ୟ କାରକ, ସୁଖ ମିଳିବ ନା ନାହିଁ, ଆପଣଙ୍କୁ ଯେଉଁ ବିବାହ କରିବେ ସେଟା ସୁଖ ମିଳିବ କି ଦୁଃଖ ମିଳିବ, କି ଆପଣ ବିବାହ କରିବେ କି ନାହିଁ, ଏଇ ଯେଉଁ ସବୁ ଟପିକ୍ ଏଇ ଯେଉଁ ରହିଲା, ଇଏ କ'ଣ ଆମର ଏଇ ଯେଉଁ ଗୁରୁ ଆଉ ଶୁକ୍ରକୁ ଆମେ ଏଠୁ କ'ଣ ବିଚାର କରୁଛେ। ତ ଏତିକି ଜିନିଷ ଆପଣ ଜାଣିଲେ। ତ ମୁଁ ଏଠି କହୁଛି କ'ଣ, ସପ୍ତମ ଭାବରେ ଶୁଭ ଗ୍ରହ ଥିଲେ ଭଲ ନା ଖରାପ, ଆଉ ଏଠି ପାପ ଗ୍ରହ ଥିଲେ ଭଲ ନା ଖରାପ, ନା ଏ ଭାବ ଖାଲି ଥିଲେ, ଅର୍ଥାତ୍ ଏ ଭାବରେ ଯେଉଁ ଅଙ୍କ ଲେଖା ହେଇଛି ଆଉ କିଛି ଗ୍ରହ ପଡ଼ିବନି, କିମ୍ବା ଆପଣଙ୍କର କୌଣସି ଗ୍ରହର ଦୃଷ୍ଟି ଯଦି ପଡ଼ିବନି ଏ ଭାବକୁ ଯଦି କୌଣସି ଗ୍ରହର ଦୃଷ୍ଟି ଯଦି ପଡ଼ିବନି, କିମ୍ବା ଏ ଭାବ ଯଦି ଖାଲି ଅଛି, କିଛି ଅଙ୍କ ଲେଖା ହେଇଛି କିନ୍ତୁ ଗ୍ରହ ନାହିଁ, ତାହେଲେ ଆମେ ତାକୁ କ'ଣ କହିବା? ଏ ଘରଟା କ'ଣ ଖାଲି ଅଛି। ଅର୍ଥାତ୍ ଯେଉଁ ଆପଣଙ୍କର ଯଦି ଘର ଅଛି, ଯଦି ସେ କ'ଣ କାହାକୁ ଆପଣ ନିଜେ ରହୁନାହାନ୍ତି କିମ୍ବା ଭଡ଼ା ଲାଗୁନାହିଁ, ତାହେଲେ ସେ କ'ଣ ଘରଟା କ'ଣ ଥାଇ କି ନଥାଇ ସହିତ ସମାନ। କିନ୍ତୁ ତାହାର ଆପଣଙ୍କର କିଛି ସେଠି ସେ ଘରୁ ଆପଣ କିଛି ପାଇଲେନି, ରୟାଲିଟି ଇନକମ୍ ପାଇଲେନି କିମ୍ବା ଆପଣ ଉପଭୋଗ କରିପାରିଲେ ନାହିଁ, ତ ୟାକୁ କ'ଣ ହେଉଛି ନା ଖାଲି ବୋଲି ଧରାଯିବ। ଆଉ ଯଦି ଏ ଘରେ ଯଦି ଶୁଭ ଗ୍ରହ ଥିଲେ ଭଲ କି ଖରାପ? ଏ ଘରେ ଶୁଭ ଗ୍ରହ ଥିଲେ ମଧ୍ୟ ବି ଖରାପ ଆସିବ। କାରଣ କ'ଣ, ଅଧିକା ଶୁଭ ଗ୍ରହ ଥିଲେ ଖରାପ, ମାନେ ଅଳ୍ପ ଗୋଟେ ଦୁଇଟା ଥିଲେ କିଛି ଅସୁବିଧା ନାହିଁ, କି ଗୋଟିଏ ଥିଲେ ମଧ୍ୟ ଖରାପ। ଯଦି କୌଣସି ଆଡ଼ୁ ଶୁଭ ଗ୍ରହ ଦୃଷ୍ଟି ପଡ଼ୁନି, ତାହେଲେ ମଧ୍ୟ ଖରାପ। ଉଦାହରଣ ସ୍ୱରୂପ ଏଠି ଆପଣଙ୍କ ଦେଖନ୍ତୁ ନା, ଏଠି ଆପଣଙ୍କର କିଏ ସ୍ତ୍ରୀର କୁଣ୍ଡଳୀ ହେଇଥିବ, ଏଠି ଆପଣଙ୍କର କ'ଣ ନା ଗୁରୁ ବସିଥିବ। ଏଠି ସ୍ତ୍ରୀର କୁଣ୍ଡଳୀରେ, ଉଦାହରଣ ସ୍ୱରୂପ ଏଠି ସ୍ତ୍ରୀର କୁଣ୍ଡଳୀରେ ଗୁରୁ ଏଠି ବସିଛି, ଆଉ ଏଠି ଆପଣଙ୍କର କ'ଣ ନା ଚନ୍ଦ୍ରମା ବସିଛି। କୋଉଠି ବସିଛି ନା, ଆପଣଙ୍କର ଏଠି ଚନ୍ଦ୍ରମା ବସିଛି। 1 2 3, 1 2 3 4 5 6, ଏଠି ଆପଣଙ୍କର ଚନ୍ଦ୍ରମା ବସିଛି ମାନି ନିଅନ୍ତୁ ଉଦାହରଣ ସ୍ୱରୂପ। କିମ୍ବା ଗୁରୁ ଯେଉଁ ଯେକୌଣସି ଭାବରେ ବସିଛି, ଚନ୍ଦ୍ରମା, ଇଏ କ'ଣ ହେଉଛି ନା ଶୁଭ ଗ୍ରହ। ଗୁରୁ ଆଉ ଚନ୍ଦ୍ରମା, ଇଏ ଯଦି ଶୁକ୍ଳ ପକ୍ଷରେ ଚନ୍ଦ୍ରମା ହେଇଥିବ, ତାହେଲେ ଶୁଭ ଗ୍ରହ ଆସିଲା। ଯଦି ଗୁରୁ ଆଉ ଚନ୍ଦ୍ରମାର ସମ୍ପର୍କ କ'ଣ ଷଡ଼ାଷ୍ଟକ, ଅର୍ଥାତ୍ କ'ଣ ହେଉଛି 6 8 ସମ୍ପର୍କ, ଗୁରୁ ଆଉ ଚନ୍ଦ୍ରମାର ସମ୍ପର୍କ ଯଦି 6 8ର ହେଲା, ଅର୍ଥାତ୍ ଦେଖନ୍ତୁ ଏଠି ଗଣିବା, ଗୁରୁଠାରୁ ଚନ୍ଦ୍ରମା 1 2 3 4 5 6, ଏଠି ଗଣିଲେ 1 2 3 4 5 6 7 8। ଯଦି ଗୁରୁ ସହିତ ଚନ୍ଦ୍ରମାର ସମ୍ପର୍କ କ'ଣ ଆସିବ, ଷଡ଼ାଷ୍ଟକ ଯୋଗ ଆସିବ। କିମ୍ବା ଶନି ସହିତ ଯଦି ଆପଣଙ୍କର କୁଣ୍ଡଳୀରେ ଚନ୍ଦ୍ରମା ବସିଛି, ତାହେଲେ କ'ଣ ହେବ ନା ପରିଶାନି ଆସିବ। କ'ଣ ନା ଦାମ୍ପତ୍ୟ କ୍ଷେତ୍ରରେ କ'ଣ ପରିଶାନି ଆସିବ। ଆଉ କୌଣସି ଆଡ଼ୁ ସପ୍ତମ ଭାବରେ ଯଦି ପାପ ଗ୍ରହର ଦୃଷ୍ଟି ପଶିଲା, ତାହେଲେ ମଧ୍ୟ ବି କ'ଣ ହେଉଛି ନା ଦାମ୍ପତ୍ୟରେ ପରିଶାନି ଆସିବ। କ'ଣ ନା ଦାମ୍ପତ୍ୟରେ ପରିଶାନି ଆସିବ। ଯଦି ଏଇ ଭାବରେ, ଯଦି ଏଇ ସପ୍ତମ ଭାବରେ ଯଦି ଶୁଭ ଗ୍ରହ ଯଦି ତିନୋଟି କି ଚାରୋଟି ଅଛନ୍ତି, କ'ଣ ଶୁଭ ଗ୍ରହ ଯଦି ତିନୋଟି କି ଚାରୋଟି ବସିଛନ୍ତି, ତାହେଲେ କ'ଣ ହେବ? ଏ ଭାବ ମଧ୍ୟ ପୀଡ଼ିତ ଅବସ୍ଥାକୁ ଆସିବ। ଆଜ୍ଞା, ଆପଣ କହିଲେ ଏବେ ଶୁଭ ଗ୍ରହ, ଏବେ ଆଉ ଥରେ କହୁଛନ୍ତି ଯେ ଶୁଭ ଗ୍ରହ ବେଶୀ ରହିଲେ ଖରାପ। ହଁ, ଯେମିତିକି ଅତି ଲେମ୍ବୁ ଚିପିଡ଼ିଲେ ଯେମିତିକି ପିତା, କିମ୍ବା ଗୋଟିଏ ଘରେ ଯଦି ସମସ୍ତଙ୍କର ଦିମାଗ, ମାନେ ସମସ୍ତେ ଯଦି ଆଇଏଏସ୍ ଅଫିସର ଥିବେ କିମ୍ବା ଓଏଏସ୍ ଥିବେ, ତାଙ୍କ ଭିତରେ କ'ଣ ମତଭେଦ, ମତ ପାର୍ଥକ୍ୟ ଆସିଥାଏ। ସେଇଭଳିଆ କଣ୍ଡିସନ ଆସିଥାଏ ସପ୍ତମ ଭାବରେ ଯଦି କ'ଣ ଅଧିକା କ'ଣ ଶୁଭ ଗ୍ରହ ରହିବେ। ଏଠୁ ଜାଣିଲେ, ଯଦି ଏଠି ମାନି ନିଅନ୍ତୁ ଉଦାହରଣ ସ୍ୱରୂପ ଏଠି ଆପଣଙ୍କର 10 ଅଙ୍କ ଲେଖା ହେଇଛି। କ'ଣ ଲେଖା ହେଇଛି? 10 ଅଙ୍କ ଲେଖା ହେଇଛି, ମାନେ 10 9 8 7 6 5 4। ଏଠି କ'ଣ ଆସିଲା? ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କର କ'ଣ କର୍କଟ ଲଗ୍ନ ହେଇଥିବ, କ'ଣ କର୍କଟ ଲଗ୍ନ ହେଇଥିବ, ଏଠି ତ ସପ୍ତମ ଭାବରେ କ'ଣ ଆସିଲା ନା 10 ଆସିଲା। ଯଦି ଏଇଠି ଗୁରୁ ବସିଛି, ତାହେଲେ ଏବେ କ'ଣ ନା ଏଠି ମଧ୍ୟ ଦାମ୍ପତ୍ୟ ପରିଶାନି ଆସିବ। କ'ଣ ଆସିବ ନା ଦାମ୍ପତ୍ୟ ପରିଶାନି ଆସିବ। କେମିତି ଆସିବ ଆଜ୍ଞା? ଦେଖନ୍ତୁ, ଏଠି କ'ଣ ହେଲା, ଗୁରୁ ଶୁଭ ଗ୍ରହ। ମୁଁ କହିଲି କ'ଣ ଶୁଭ ଗ୍ରହ, କିନ୍ତୁ ଏଠି କ'ଣ ଆସିଲା ନା ନିଚ ଅବସ୍ଥାରେ ଆସିଲା। କ'ଣ? ବୃହସ୍ପତି ଏଠି କ'ଣ ନା ନିଚ ଅବସ୍ଥାରେ ଆସିଲା। ତାହେଲେ କ'ଣ ହବ? ଆଉ କୌଣସି ଆଡ଼ୁ ଯଦି ପାପ ଗ୍ରହର ଦୃଷ୍ଟି ଯଦି ଆସିଲା, ପାପ ଗ୍ରହ କହିଲେ କ'ଣ ବୁଝୁଛେ ଆମେ? ଶନି, ରାହୁ, କେତୁ। ଆଉ ଏଠି ମଧ୍ୟ ବି ରବି ମଧ୍ୟ ବି ଯଦି ବସିଥିବ, କିମ୍ବା ରବି ସହିତ ଯଦି ଶୁକ୍ର ଯଦି ମଧ୍ୟ ବସିଥିବ, ରବି ସହିତ ଯଦି ସପ୍ତମ ଭାବରେ ରବି ସହିତ ଯଦି ଶୁକ୍ର ବସିଥିବ, ତଥାପି ମଧ୍ୟ ଦାମ୍ପତ୍ୟରେ ପରିଶାନି ଆସିଥାଏ। କ'ଣ? ଦାମ୍ପତ୍ୟରେ ପରିଶାନି ଆସିଥାଏ। ଆଉ ଗୋଟେ କ'ଣ ହେଉଛି? ଏଠି ଯଦି ଶୁକ୍ର, ଏଠି କ'ଣ ହେଉଛି? ଯଦି ଦେଖନ୍ତୁ, ଏଇ ଉଦାହରଣ ସ୍ୱରୂପ ନେବା ଆମେ, କ'ଣ ହେଇଛି? ମକର ରାଶି ଏଠି ହେଇଛି। କ'ଣ? ଆପଣଙ୍କର ସପ୍ତମ ଭାବରେ କ'ଣ ନା ମକର ରାଶି ଅଛି। ଏଠି ସିନା ହେଲା ଯେଉଁ ମକର ରାଶିର ଗ୍ରହ ସ୍ୱାମୀ କିଏ ନା ଶନି। ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଉଦାହରଣ ସ୍ୱରୂପ ଏଇଠି ଆପଣଙ୍କର ଶନି ବସିଲା, ଏଠି 1 ଲେଖା ହେଇଛି। କ'ଣ ଲେଖା ହେଇଛି ନା 1 ଲେଖା ହେଇଛି। ଉଦାହରଣ ସ୍ୱରୂପ ଏଠି ଯେଉଁ ଅଙ୍କ ଅଛି, ସିଏ ଯଦି ନିଚ ଅବସ୍ଥାରେ ଆସିଲା କୁଣ୍ଡଳୀରେ, ଆଉ ତାହା ସହିତ ତାର ସ୍ୱାମୀ, ଅର୍ଥାତ୍ 10 ଅଙ୍କରେ ଲେଖା ହେଇଛି, ଉଦାହରଣ ସ୍ୱରୂପ 10ର ସ୍ୱାମୀ କିଏ? ଶନି। ଶନି ଯଦି 1 ମାନେ କ'ଣ? ମେଷ ରାଶି। ମେଷ ରାଶିରେ କ'ଣ ଆସିଲା? ଶନି କ'ଣ ଆସିଲା? ନିଚ ଅବସ୍ଥାରେ ଆସିଲା। ଏଭଳିଆ ପରିସ୍ଥିତି ଯଦି ଅଛି, ତାହେଲେ ସେ ବ୍ୟକ୍ତି ଜଣଙ୍କ କ'ଣ ହବ ନା ବିବାହ ତାକୁ କରେଇ ଦବନି। ଅର୍ଥାତ୍ ସେ ବ୍ୟକ୍ତି କ'ଣ ବିବାହ ହୋଇପାରିବ କି ନାହିଁ, ଡାଉଟଫୁଲ୍ ଡେପ୍ଟ। ଆଉ ଯଦି ଏଭଳିଆ କଣ୍ଡିସନ ଥିବ, ଆଉ କୌଣସି ଆଡ଼ୁ ଯଦି ପାପ ଗ୍ରହର ଦୃଷ୍ଟି ଯଦି ପଡ଼ୁଛି ସପ୍ତମ ଭାବକୁ, ତାହେଲେ କ'ଣ ହବ ନା ବିବାହ ତ ଆକ୍ଚୁଆଲି ଏ ବ୍ୟକ୍ତି ଜଣକ ହୋଇପାରିବ ନାହିଁ। ଆଉ ଯଦି ବି ହେଲା, ତାହେଲେ 100% ଦାମ୍ପତ୍ୟ କ'ଣ ଭାଙ୍ଗିଯିବ। ଅର୍ଥାତ୍ ଦାମ୍ପତ୍ୟରେ କ'ଣ ପରିଶାନି ଆସିବ, ଦାମ୍ପତ୍ୟ ବିଚ୍ଛେଦ ହବ ହିଁ ହବ। କୋଉଟା ନା ଯଦି ଏଇ ସପ୍ତମ ଭାବର ସ୍ୱାମୀ ଯେଉଁ ଅଙ୍କ ଲେଖା ହେଇଛି, ତାର ସ୍ୱାମୀ ଯଦି ନିଚ ଅବସ୍ଥାରେ ଆସିବ, ଆଉ ତାହେଲେ କ'ଣ ଆସିବ ନା ଏଇ ଭାବ କ'ଣ ଆସିବ, ମାନେ ସମ୍ପୂର୍ଣ୍ଣ ରୂପେ କ'ଣ ପୀଡ଼ିତ ଅବସ୍ଥାକୁ ଆସିବ। ଆଉ ମୁଁ ଉଦାହରଣ ସ୍ୱରୂପ ଆଉ ଗୋଟେ କ'ଣ, ଯଦି ଏଠି ମଙ୍ଗଳ ଅଛି, ଯଦି ସପ୍ତମ ଭାବରେ ଆପଣଙ୍କର କ'ଣ ଅଛି? ମଙ୍ଗଳ ଅଛି, କିନ୍ତୁ କୌଣସି ଆଡ଼ୁ ଶନିର ଦୃଷ୍ଟି ଯଦି ପଡ଼ିଲା, ଶନିର ଦୃଷ୍ଟି ଯଦି ଆପଣଙ୍କର, ଶନିର କେତୋଟି ଦୃଷ୍ଟି ନା ତିନୋଟି ଦୃଷ୍ଟି। କ'ଣ? ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଆଉ କ'ଣ ଦଶମ ଦୃଷ୍ଟି। ଯଦି ଶନିର ଯେକୌଣସି ଏଇଟା କ'ଣ ଏଠି ରହିଲେ କ'ଣ ହବ? 3, 1, 2, 3, ତୃତୀୟ ଦୃଷ୍ଟି ପଡ଼ିଲା। ଯଦି ଏଭଳିଆ ପରିସ୍ଥିତି ଅଛି, ତାହେଲେ କ'ଣ ହବ? ଦାମ୍ପତ୍ୟ ବିଚ୍ଛେଦ ଆସିବ। ମଙ୍ଗଳ ଉପରେ ଶନିର ଦୃଷ୍ଟି ପଡ଼ିବ, ତାହେଲେ କ'ଣ ହବ ନା ଦାମ୍ପତ୍ୟ ବିଚ୍ଛେଦ ହବ। ଆଉ କ'ଣ ରହିବ? ଯଦି ସପ୍ତମ ଭାବରେ କିଏ କିଏ ଆସିବ ନା ରବି ସହିତ କିଏ ଆସିବ ନା ରାହୁ। ଇଏ କ'ଣ ଆସିବ ନା କ'ଣ ନା ଇଏ ହେଉଛି କ'ଣ ଗ୍ରହଣ ଦୋଷ। ଇଏ ହେଉଛି କ'ଣ ନା ଗ୍ରହଣ ଦୋଷ। ଯଦି ସପ୍ତମ ଭାବରେ ଏଭଳିଆ କାର ଥିବ, ତାହେଲେ କ'ଣ ହବ? ଦାମ୍ପତ୍ୟ ବିଚ୍ଛେଦ ମଧ୍ୟ ଆସିବ। ଆଉ କ'ଣ ଆସିବ? ଶନି ସହିତ କିଏ ନା ରାହୁ ଯଦି ବସିଥିବ, ଇଏ କ'ଣ ହେଉଛି ନା ଶ୍ରାପିତ ଯୋଗ। ମାନେ କ'ଣ ହେଉଛି? ବ୍ୟକ୍ତି ଜଣକୁ କ'ଣ ଶ୍ରାପ, ମାନେ କ'ଣ ତାକୁ କ'ଣ କିଛି ଶ୍ରାପ ଲାଗିଛି, ଯାହାଫଳରେ କ'ଣ ଯଦି ଏଇ ଭାବରେ ଥିବ, ତାହେଲେ କ'ଣ ହବ ନା ଦାମ୍ପତ୍ୟ ବିଚ୍ଛେଦ ହବ। ଆଉ ତା ସହିତ କ'ଣ ହବ? ମଙ୍ଗଳ ସହିତ ରାହୁ, ମଙ୍ଗଳ ସହିତ ରାହୁ ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ଏଠି ଅଛି, ତାହେଲେ କ'ଣ ହବ? ଇଏ ହେଉଛି କ'ଣ ଅଙ୍ଗାରକ ଦୋଷ। ଇଏ ହେଉଛି କ'ଣ ନା ଅଙ୍ଗାରକ ଦୋଷ। ଯଦି ଏଇଭଳିଆ ଯଦି କୌଣସି ବ୍ୟକ୍ତିଙ୍କର ସପ୍ତମ ଭାବରେ ବସିଛି, ତାହେଲେ ଜାଣିବେ କ'ଣ ନା ଦାମ୍ପତ୍ୟ ବିଚ୍ଛେଦ ହବ। ଆଉ ଶୁଭ ଗ୍ରହ ତ ଅଲଗା କଥା, ଦାମ୍ପତ୍ୟ ବିଚ୍ଛେଦ କ'ଣ କାରକ ଗ୍ରହ କିଏ ହେଉଛି? ବିବାହ କାରକ ଗ୍ରହ ହେଉଛି କିଏ ନା ବୃହସ୍ପତି। ଆଉ ଦାମ୍ପତ୍ୟର କାରକ ହେଉଛି କିଏ ନା ଶୁକ୍ର। ଯଦି ଏଇ ଦୁଇଟି ଭାବର ମାନେ ଏଇ ଯୋଉ ଦୁଇଟି ଗ୍ରହ ରହିଲେ, ଏ ଦୁଇଟି ଗ୍ରହ ଉପରେ ଯେକୌଣସି ଆଡ଼ୁ ପାପ ଗ୍ରହର ଦୃଷ୍ଟି ପଡ଼ିଲେ କି ଆପଣଙ୍କ ଜନ୍ମକୁଣ୍ଡଳୀ ଯଦି ପଡ଼ିଛି, ଆପଣ ନିଜେ ଅନୁମାନ କରନ୍ତୁ ଯେ ଆପଣଙ୍କର ଦାମ୍ପତ୍ୟ କେତେ ସୁଖଦମୟ ହବ। ଆଉ ଯଦି ଏଇ ସପ୍ତମ ଭାବର ସ୍ୱାମୀ କ'ଣ, ସପ୍ତମ ଭାବର ସ୍ୱାମୀ ଯଦି ଆପଣଙ୍କର କୁଣ୍ଡଳୀରେ ଷଷ୍ଠ ଭାବରେ ବସିଲା, କିମ୍ବା ଅଷ୍ଟମ ଭାବରେ ବସିଲା, କିମ୍ବା ଆପଣଙ୍କର କ'ଣ ନା ଦ୍ୱିତୀୟ ଭାବରେ ବସିଲା, କୋଉଠି? ସପ୍ତମ ଭାବର ସ୍ୱାମୀ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ କୋଉଠି ଷଷ୍ଠ ଭାବରେ ବସିବ, କିମ୍ବା ଆପଣଙ୍କର ଅଷ୍ଟମ ଭାବରେ ବସିବ, କିମ୍ବା ଆପଣଙ୍କର ଦ୍ୱିତୀୟ ଭାବରେ ବସିବ, ତଥାପି କ'ଣ ହବ ନା ଦାମ୍ପତ୍ୟରେ ପରିଶାନି ଆସିଥିବ। ଅର୍ଥାତ୍ କୋଉ ଟାଇପ୍ର ପରିଶାନି ଆସିବ ନା ଆପଣଙ୍କ ଯଦି ଆପଣଙ୍କର ପୁରୁଷ କୁଣ୍ଡଳୀ ହେଇଥିବ, ତାହେଲେ ସ୍ତ୍ରୀକୁ କ'ଣ ହବ ନା ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିବ। କ'ଣ ନା ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିବ। ଆଉ ଯଦି ସ୍ତ୍ରୀ ହେଇଥିବ, ତାହେଲେ ପୁରୁଷକୁ କ'ଣ ହବ ନା କୁଣ୍ଡ ହେଇଥିବ, ଏଇଭଳିଆ ପରିସ୍ଥିତି ଯଦି ହବ, ତାହେଲେ କ'ଣ ସ୍ୱାମୀକି ମଧ୍ୟ ବି ସ୍ୱାସ୍ଥ୍ୟଜନିତ ପରିଶାନି ଆସିବ। ତାହେଲେ ମୁଁ କହିଲି କ'ଣ ଏଠି ଯେ ସପ୍ତମ ଭାବରେ କ'ଣ, ମାନେ ସପ୍ତମ ଭାବ କ'ଣ ହେଉଛି? ଯଦି ସ୍ୱାମୀ, ସପ୍ତମ ଭାବର ସ୍ୱାମୀ, ସପ୍ତମର ସ୍ୱାମୀ ଯଦି ଦ୍ୱିତୀୟ ଭାବରେ ବସିବ। କାରକ ଗ୍ରହ ଯଦି ହେଇଥିବ, ଯଦି ଏବେ ଦେଖନ୍ତୁ, କାରକ ଗ୍ରହ କହିଲି କ'ଣ କ'ଣ? ଗୁରୁ ଆଉ ଶୁକ୍ର। ମାନେ କାରକ ଭାବନାଶୟତେ, ଅର୍ଥାତ୍ କାରକ ଗ୍ରହ ହୋଇଥିଲେ ମଧ୍ୟ ବି ଏଠି କ'ଣ ପରିଶାନି ଆସିବ। ଯଦି ଏକୁଟିଆ ମାନେ କାରକ ଗ୍ରହ ବସିଛି, କିଏ ଗୁରୁ ହଉ, ଶୁକ୍ର ହଉ, ତାହେଲେ କ'ଣ ହବ? ଦାମ୍ପତ୍ୟ ମଧ୍ୟ ବି ବିଚ୍ଛେଦ ଆସିବ ନା। କାରକ ସପ୍ତମ ଭାବର ସ୍ୱାମୀ ଯଦି ଏଠି କ'ଣ ଦ୍ୱିତୀୟ ଭାବକୁ ଗଲା, ତାହେଲେ ମଧ୍ୟ ବି କ'ଣ ହବ? ଆପଣଙ୍କର ବିବାହଟା ତ ଠିକ୍ ଚାଲି କେତେ ଦିନ ଚାଲିବ, ତାପରେ କ'ଣ ପରିଶାନି ଆସିବ। ଅର୍ଥାତ୍ ଦୁଇ ଜଣଙ୍କ ଭିତରୁ କିଏ ଜଣେ ଅଲଗା ସଡ଼ନ ହେଇଯିବ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି କ'ଣ? ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛେ, ନିଶ୍ଚିତ ନିଶ୍ଚିତ କିଏ ଆଗ ଯିବ, କିଏ ପଛେ ଯିବ। କିନ୍ତୁ ଏଇଟା ହେଉଛି କ'ଣ, କିଛି ସମୟ ଅଳ୍ପ, ମାନେ ବିବାହର 7 ବର୍ଷ କିମ୍ବା 5 ବର୍ଷ ଭିତରେ କ'ଣ ହବ? ଦାମ୍ପତ୍ୟ ବିଚ୍ଛେଦ ହେବାର କ'ଣ ମାନେ ଫାଇନାଲି। କାହିଁକିନା ବହୁତ ଗୁଡ଼ା କୁଣ୍ଡଳୀ ମଧ୍ୟ ଏଭଳିଆ ଆସିଛି ମୋ ପାଖକୁ ଯେ ଦେଖିଲି ଯେ ପିଲା ମାନେ ବିବାହ ହେଇସାରିଲା ପରେ, ଦୁଇ ତିନୋଟି ସନ୍ତାନ ହୋଇସାରିଲା ପରେ ମଧ୍ୟ ବି କ'ଣ ହେଉଛି ନା ଡିଭୋର୍ସ ଆସୁଛି। ତ ସପ୍ତମ ଭାବର ସ୍ୱାମୀ ଯଦି ଦ୍ୱିତୀୟ ଭାବକୁ ଗଲା, ତାହେଲେ ମଧ୍ୟ ବି ପରିଶାନି ଆସିବ। ଆଉ ସପ୍ତମ ଭାବର ସ୍ୱାମୀ ଯଦି କେନ୍ଦ୍ର, ଅର୍ଥାତ୍ କୋଉଠି ସପ୍ତମ ଭାବର ସ୍ୱାମୀ କୋଉଟା? ଏଇଟା, ଏଇଠି ଯେଉଁ ଅଙ୍କ ଲେଖା ହେଇଥିବ ତାର ସ୍ୱାମୀ। ମାନେ କେନ୍ଦ୍ର କହିଲେ ଆମେ କୋଉଟା ବୁଝୁଛେ? 1, 4, 7, 10, ଏତିକି ବୁଝୁଛେ। ସପ୍ତମ ଭାବର ସ୍ୱାମୀ ଯଦି ତ୍ରିକୋଣ, ଅର୍ଥାତ୍ କୋଉଠି କି ନା 1, 5, 9, ଇଏ ହେଉଛି କ'ଣ ନା ତ୍ରିକୋଣକୁ ଆସିଲେ କ'ଣ ହବ? ଦାମ୍ପତ୍ୟ ସୁଖଦ ଥାଏ, ଦାମ୍ପତ୍ୟ ସୁଖଦ ଥାଏ। ଆଉ ଏଇ ଯେଉଁ ତ୍ରିକୋଣର ସ୍ୱାମୀ ଯଦି କେନ୍ଦ୍ରକୁ ଆସିଲା, 5, 9ର ସ୍ୱାମୀ ଯଦି ଏଇ ଯେଉଁ କେନ୍ଦ୍ର ଭିତରକୁ ଆସିଲା, ତାହେଲେ ମଧ୍ୟ ବି କ'ଣ ଥାଏ ନା ଦାମ୍ପତ୍ୟ ସୁଖ ଥାଏ। ଖାଲି ବିଚ୍ଛେଦ ବୋଲି ନାହିଁ। ମାନେ ଏଠୁ କ'ଣ ହେଉଛି ନା ଯେମିତିକି କଏନର ଦୁଇଟି ପାର୍ଶ୍ୱ ଥାଏ, ସେଇଭଳି ଏଥିରେ ପ୍ଲସ୍ ଅଛି ଆଉ କ'ଣ ଅଛି ନା ଆପଣଙ୍କର ଗୋଟେ କ'ଣ ଅଛି ନା ମାଇନସ୍ ମଧ୍ୟ ଅଛି। ତ ଏତିକି ଜିନିଷ ଆପଣ ଜାଣିଲେ। ତ ଏଇ ଯେଉଁ କର୍କଟ ଲଗ୍ନ ହଉ କିମ୍ବା ଆପଣଙ୍କର ସିଂହ ଲଗ୍ନ ହଉ କିମ୍ବା ଆପଣଙ୍କର ମକର ଲଗ୍ନ ହଉ କିମ୍ବା ଆପଣଙ୍କର କୁମ୍ଭ ଲଗ୍ନ ହଉ, କୋଉ କ'ଣ ଲଗ୍ନ? କର୍କଟ ଲଗ୍ନ ମାନେ କୋଉଟା? 4। ସିଂହ ଲଗ୍ନ କୋଉଟା ନା 5। ମକର ଲଗ୍ନ କୋଉଟା ନା 10। କୁମ୍ଭ ଲଗ୍ନ କୋଉଟା ନା 11। ଯଦି ଆପଣଙ୍କର ଏଇଠି ଅଛି କୋଉଠି ପ୍ରଥମ ଭାବରେ ଯେଉଁ ଅଙ୍କ ଲେଖା ହେଇଛି, 4 ହଉ କିମ୍ବା 5 ହଉ କିମ୍ବା 10 ହଉ କିମ୍ବା 11 ହଉ, ଏଇ ଯେଉଁ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ, ଯଦି ଆପଣଙ୍କର କୌଣସି ଲଗ୍ନ ଏଭଳିଆ ଅଛି, ଆପଣ ନିଜେ ଅନୁମାନ କରନ୍ତୁ, ଆପଣଙ୍କର ଦାମ୍ପତ୍ୟ ସେତେଟା କ'ଣ ସୁଖଦମୟ ନଥିବ। ତ ସପ୍ତମ ଭାବ ଇଏ ରହିଲା। ତ ସପ୍ତମ ଭାବରେ ଶୁଭ ଗ୍ରହ ଦୃଷ୍ଟି ପଡ଼ିଲେ ଠିକ୍, କିନ୍ତୁ ପାପ ଗ୍ରହର ଦୃଷ୍ଟି ପଡ଼ିଲେ କ'ଣ ହବ? ଯେଉଁ ପାପ ଗ୍ରହର ଦୃଷ୍ଟି ପଡ଼ୁଛି, ତାକୁ ଆପଣ କ'ଣ କରିବେ? ଶାନ୍ତ କରିବେ ମନ୍ତ୍ର ଦ୍ୱାରା କିମ୍ବା ତାଙ୍କର ଦାନ ଦେଇ ସେ ଗ୍ରହକୁ ଆପଣ କ'ଣ ଶାନ୍ତ କରିବେ। ଯେତେଟା ଗ୍ରହର ପାପର ଗ୍ରହର ଦୃଷ୍ଟି ପଡ଼ୁଛି ଏ ଭିତରେ ସପ୍ତମ ଭାବକୁ, ସେ କ'ଣ ତାକୁ ଶାନ୍ତ କରିବେ। ଯାହାଫଳରେ କ'ଣ ହବ? ସେ କୁହାଯାଇଛି କ'ଣ, ବିବାହ ପୂର୍ବରୁ କ'ଣ କରିବେ ନା ଜାତକ ମେଳାପ କରିବା ପାଇଁ। କ'ଣ ନା ଜାତକ ମେଳାପ କରିବା ପାଇଁ। ଯଦି ଆପଣ ଏଇଟା ଠିକ୍ କରିଛନ୍ତି, ତାହେଲେ କିଛି ମାତ୍ରାରେ ଠିକ୍ ଚାଲିଥିବ। ଯଦି ମାନେ କିଛି କରିନାହାନ୍ତି, ତାହେଲେ ଏଭଳିଆ ପରିଶାନି ଆପଣଙ୍କୁ କ'ଣ ଦେଖିବାକୁ ପଡ଼ୁଥିବ। ଆଉ ଯଦି କହିଲି ଏଇଠି ସପ୍ତମ ଭାବରେ ଯଦି ରବି ହଉ, ରାହୁ ହଉ, ଶନି ହଉ, ରାହୁ ହଉ କିମ୍ବା ମଙ୍ଗଳ ହଉ, ରାହୁ, ଏମାନେ କ'ଣ ହେଉଛନ୍ତି ଗୋଟେ ଗୋଟେ କ'ଣ, ରବି ହେଉଛି କ'ଣ ଗ୍ରହଣ ଦୋଷ, ଇଏ ହେଉଛି ଆପଣଙ୍କର ଶ୍ରାପିତ ଦୋଷ, ଇଏ ହେଉଛି ଆପଣଙ୍କର କ'ଣ ଅଙ୍ଗାର ଦୋଷ। ଏଇ ଗ୍ରହର ମଧ୍ୟ ବି ଆପଣ କ'ଣ କରିବେ ନା ଶାନ୍ତ କରିବେ। ଆଉ ଯଦି ଲଗ୍ନେଶ ଆଉ ସପ୍ତମେଶ, ଅର୍ଥାତ୍ କୋଉଟା କୋଉଟା ନା ଲଗ୍ନର ସ୍ୱାମୀକି କ'ଣ କହିବା ଆମେ ନା ଲଗ୍ନେଶ କହିବା, ଆଉ ସପ୍ତମ ଭାବର ସ୍ୱାମୀକି କ'ଣ କହିବା ଆମେ? ସପ୍ତମେଶ କହିବା। ଯଦି ଏଇ ଦୁଇଟିର ସ୍ୱାମୀ ଏଠି ଯେଉଁ ଅଙ୍କ ଲେଖା ହେଇଥିବ ଆଉ ଏଠି ଯେଉଁ ଅଙ୍କ ଲେଖା ହେଇଥିବ ଦଶମ ଭାବରେ, ଏଇ ଯେଉଁ ସପ୍ତମ ଭାବରେ ଯେଉଁ ଅଙ୍କ ଲେଖା ହେଇଥିବ, ତାକୁ କହିବା ଲଗ୍ନେଶ ଆଉ ସପ୍ତମେଶ। ଏଇ ଦୁଇଟି ସ୍ୱାମୀ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୋଉଠି ନା ଷଷ୍ଠରେ ବସିଥିବ କିମ୍ବା ଅଷ୍ଟମରେ ବସିଥିବ କିମ୍ବା ଆପଣଙ୍କର କ'ଣ ଦ୍ୱିତୀୟ ଭାବରେ ବସିଥିବ, ତାହେଲେ ଜାଣିବେ ଯେ ଦାମ୍ପତ୍ୟରେ ମଧ୍ୟ ବି କ'ଣ ହବ ନା ଆପଣଙ୍କର ପରିଶାନି ଆସିବ। ତ ଆପଣଙ୍କୁ ଗୁଡ଼ାଏ ଜିନିଷ କହିଲି। ଏ ତ ଥିଲା ଆଜିର ଛୋଟିଆ ଟପିକ୍। ଯେଉଁ ବ୍ୟକ୍ତିଙ୍କର କିଛି କମେଣ୍ଟସ୍ ଦେବାର ଅଛି କି ଯାହା କିଛି ପଚାରିବାର ଅଛି, ସେମାନେ କ'ଣ ଆପଣଙ୍କର କମେଣ୍ଟସରେ ଲେଖନ୍ତୁ, ତାଙ୍କର ନିଶ୍ଚିତ ମୁଁ ଉତ୍ତର ରଖିବି। ରହିଲି, ନମସ୍କାର।